ତ୍ରିରଙ୍ଗା ଶୋଭାଯାତ୍ରାକୁ ନେଇ ବିଜେବି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀ ତ୍ରିରଙ୍ଗା ନେଇ କଲେଜକୁ ଯିବାବେଳେ ଅନ୍ୟ ଗୋଷ୍ଠୀ ତାଲା ପକାଇ ଦେଇଥିବା ଅଭିଯୋଗ। ଧାରଣାରେ ବସିଲେ ଛାତ୍ର, ଉତ୍ତେଜନା ପରେ ପୁଲିସ ମୁତୟନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ, ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୃଦ୍ଧ ଏବଂ ରୂପାନ୍ତରିତ ଓଡ଼ିଶା ଗଠନ କରିବା ପାଇଁ ଦେଲେ ଆହ୍ୱାନ। ବାରବାଟୀରେ ପତାକା ଉତ୍ତୋଳନ କଲେ ଅର୍ଥମନ୍ତ୍ରୀ। 28 ଜଣ ପୁଲିସ ଅଧିକାରୀଙ୍କୁ ମିଳିଲା ପୁଲିସ ମେଡାଲ, ଲୋକସେବା ଭବନରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଭିଜିଲାନ୍ସ କନଷ୍ଟେବଲ ପ୍ରହ୍ଲାଦ କୁମାର ରାଉତଙ୍କୁ ରାଷ୍ଟ୍ରପତି ପୁଲିସ ପଦକ। ନିଷ୍ଠାର୍ଥପର ସେବା ଯୋଗାଉଥିବା ଅଗ୍ନିକମାନଙ୍କୁ ସମ୍ମାନିତ କଲେ ଫାୟାର ଡିଜି। କନଭାସରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି, କଟକ ତଳ ବାଲିଯାତ୍ରା ପଡ଼ିଆରେ ଚିତ୍ରକଳା ପ୍ରଦର୍ଶନୀ। ସ୍ଥାନ ପାଇଛି 40ରୁ ଅଧିକ ଚିତ୍ରଶିଳ୍ପୀଙ୍କ ଚିତ୍ର, ପଟ୍ଟଚିତ୍ର, ଫାଇନ୍ ଆର୍ଟ, ସ୍ମୋକ୍ ଆର୍ଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି।